ସାଙ୍ଗରେ ଜଙ୍ଗଲୀ ମଣିଷ। ଭାଲୁ ପାନିକି ପହଞ୍ଚି ପାରୁନି ବିକାଶ। ଯିବାକୁ ନାହିଁ ରାସ୍ତା, ପିଇବାକୁ ନାହିଁ ପାଣିର ସୁବିଧା। ସୂର୍ଯ୍ୟ ଆଲୁଅ ଛାଡ଼ିଦେଲେ ବାକି ସମୟ ଅନ୍ଧାର। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ତା ଭିତରେ ଆଦିବାସୀ ଏହି ପରିବାର, ଯେଉଁଠିକି ଯିବାକୁ ହେଲେ ପାର ହେବାକୁ ପଡ଼େ ଛୋଟ ବଡ଼ ଦୁଇଟି ନାଳ, ତା ସହ ଅଣଓସାରିଆ ମାଟି ରାସ୍ତା। ନୂଆପଡ଼ା ବ୍ଲକ ରାଜସ୍ୱ ଗ୍ରାମ ପଣ୍ଡରୀ ପାନିର ପଡ଼ା ଗ୍ରାମ ହେଉଛି ଭାଲୁପାନି, ଯେଉଁଠିକାର ଦୃଶ୍ୟ ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ରାଜ୍ୟରେ ବିକାଶ କେତେ ଅପହଞ୍ଚ। କେବଳ ରାସ୍ତା ନୁହେଁ, ଗାଁରେ ପିଇବା ପାଣିର ରହିଛି ଘୋର ଅଭାବ। ନଳକୂପ ଥିଲେ ବି ଶୋଷ ମେଣ୍ଟାଇ ପାରୁନି, ଏପରିକି ଘରେ ଘରେ ମିଟର ବସିଛି, ହେଲେ ବିଜୁଳି ଆଲୁଅ ସାତ ସପନ। ଖଟେ ବୋହି ନେ ସଦ ରୋଡ ମନେ ନି ଆସବାର ବେଲେ କେତେ ନେବେ ତାଲି 3 କିଲୋମିଟର କେ ବୋହି ନେ ସଦ। ଦେଖ ନା ଏଟା ରୋଡ ବି ଦରକାର କିଛୁ ନି ନା, ପାଣି ବି ଅସୁବିଧା ବେଲେ କେନ ଏ ପିଲା ଛୁଆ ବି ଭଲ କରି ପଢ଼ବାର ନି କିଛୁ ନି, ସ୍କୁଲ ଫିସ୍କୁଲ ନି କି ଅଙ୍ଗନବାଡ଼ି ଗୋଟେ ହେବାର ନି, ବିଜୁଳି ବି ଆଦେ ଦେଖ ମିଟର ବସାଇ ଦେଲା ବି କିଛୁ ଏତି ବର୍ଷ ହେଲା ବି ଆସବାର ବି ନାଇଁ ହଏ। ଭାଲୁପାନିରେ ଅଙ୍ଗନବାଡ଼ି କି ସ୍କୁଲ ନଥିବାରୁ ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଏଠିକାର ବାସିନ୍ଦା ଏତେ ସରଳ ଆଉ ନିଷ୍କପଟ ଯେ ନିଜ ସମସ୍ୟା ମଧ୍ୟ ସଠିକ୍ ଭାବେ କହିପାରୁନାହାନ୍ତି। ସେହିପରି ହଠାତ୍ କାହାର ଦେହ ଖରାପ ହେଲେ ଡାକ୍ତରଖାନା ଯିବା ପାଇଁ ସୁବିଧା ନାହିଁ। ଗର୍ଭବତୀ ଏଠାରେ ଖଟିଆରେ ବୁହା ହୋଇଥାନ୍ତି। ଗାଁର ସମସ୍ୟାଗୁଡ଼ିକ ସମ୍ପର୍କରେ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି ଗ୍ରାମବାସୀ, ହେଲେ ଓଏସ୍ରେ ରହୁଥିବା ସରକାରୀ ବାବୁ କିପରି ଜାଣିବ ଏମାନଙ୍କ ସମସ୍ୟା? ଯେ ସବୁ ତ ଅସୁବିଧା ତି ଅଛନ୍ ଆଜ୍ଞା, ଆର୍ ଏନ୍ତା କର୍ମଥନେ ହେନ୍ତା ତ ହି ସେ ହଏ ଏ ସବୁଥିର ଅସୁବିଧା, ପାଣି ନି କି ପୋଖରୀ ଗୋଟେ ବି ନି କିଛିଟା ନି ହଏ, ଗାଧବା ଫାଧବାକ ଅସୁବିଧା, ନାଳରେ ଗାଧୁସୁଁ ଆଜ୍ଞା, ବେଲ ଛୁଆ କୋଡ଼ି କୋଡ଼ି କରି। ମୋ ପଞ୍ଚାୟତରେ ଯାହା ମୋର ଦ୍ୱାରା ହେଇପାର୍ବା ଏତ୍କି ଜିନିଷକୁ ସମ୍ପୂର୍ଣ୍ଣ ସହଯୋଗ କରୁଛେ, ଆଉ ଯେନ୍ ନେଇ ହେଇପାର୍ବାର ତାକୁ ପ୍ରଶାସନ ଦ୍ୱାରା ମୁଁ ଜଣାଉଛି ସବୁଥିରେ ଆଜି ପର୍ଯ୍ୟନ୍ତ ହେବା। ଯଦି ଏତିକି ସୁବିଧା ରାଜ୍ୟ ସରକାର ବା ପ୍ରଶାସନ ଯାହା କରିଲେ ମୋର ପଞ୍ଚାୟତ ଆଗକୁ ଟିକି ହେବ ବୋଲିକି ମୁଁ ଆଶା ରଖୁଛି। ବିକାଶ ନାଁରେ ବଡ଼ ବଡ଼ ନାରା, ଭାଷଣବାଜି, ହେଲେ ରାଜ୍ୟ ସରକାରଙ୍କ କଥା କେବଳ କଥାରେ। ପ୍ରଶ୍ନ ଉଠେ, କେଉଁଠି ରହିଯାଇଛି ଭୁଲ? କି ଭାଲୁପାନି କି ପହଞ୍ଚି ପାରୁନି ବିକାଶ? କାହିଁକି ପ୍ରଶାସନର ଏଭଳି ଉଦାସୀନତା? କିଏ ଶୁଣିବ ଜଙ୍ଗଲୀ ମଣିଷଙ୍କ ଦୁଃଖ? ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିକାଶ ପହଞ୍ଚି ପାରିନି। ଆମେ କହୁଛୁ ସଦର ବ୍ଲକର ପଣ୍ଡରୀପାନି ଗ୍ରାମର ଭାଲୁପାନି ଗାଁ, ଯେଉଁଠି ନା ଅଛି ରାସ୍ତା ନା ଅଛି ବିଜୁଳି। ଏଠିକାର ବନବାସୀମାନେ ଜଙ୍ଗଲରେ ରହିଲା ଭଳିଆ ରହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଠି ଜିଲ୍ଲା ପ୍ରଶାସନର ସୁଦୃଷ୍ଟି ପଡ଼ୁଛି ଏବଂ ଏହି ଗାଁ ବିକାଶ ହେଉଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ।